ଆଜି ମହାଶିବରାତ୍ରି। ଶିବ ପଞ୍ଚାକ୍ଷରରେ ଗୁଞ୍ଜରିତ ହେବ ସବୁ ଶୈବପୀଠ। ମହଙ୍ଗା ପଡ଼ିଲା ଚାଳକଙ୍କ ମୋବାଇଲ ବାର୍ତ୍ତାଳାପ। ମାଟି ଅତଡ଼ାକୁ ଧକ୍କା ଦେଲା ବସ୍, 34 ଆହତ, ତିନି ଗୁରୁତର। ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଓ ସଦସ୍ୟ ପଦ ପୂରଣ ଦାବି, ମୁଖ୍ୟ ଶାସନ ସଚିବଙ୍କୁ ଓଡ଼ିଶା ଅଭିଭାବକ ମହାସଂଘର ପତ୍ର। ସୀମାନ୍ତର 22 ଗ୍ରାମରେ ନାହିଁ ମୋବାଇଲ ନେଟୱାର୍କ, ଗଛ ଓ ପାହାଡ଼ ଚଢ଼ିଲେ ମିଳୁଛି ସେବା। ଲିଙ୍ଗରାଜ ମନ୍ଦିରରେ ଜାଲ୍ ପାସ୍ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ସିପି। କେନ୍ଦୁଝରରେ ହେବ 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କିଟ୍ ଓ କିସ୍ ପରିଦର୍ଶନରେ ଭୁଟାନର 40 ଜଣିଆ ବୌଦ୍ଧ ଶିକ୍ଷକ ପ୍ରତିନିଧି ମଣ୍ଡଳ। ଜେଲରୁ ପଳାଇ ମଠରେ ଲୁଚିଥିଲା ଫେରାର କଏଦୀ। ଉତ୍ତରପ୍ରଦେଶ ବୃନ୍ଦାବନରୁ ଧରାପଡ଼ିଲା ଚୌଦ୍ୱାର ଜେଲରୁ ଚମ୍ପଟ କଏଦୀ। ଫେବୃଆରୀ 16ରୁ ଓଡ଼ିଶାରେ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ଆରମ୍ଭ। ପଟ୍ଟାମୁଣ୍ଡାଇ, ସୋମବାରଠାରୁ ଅଙ୍ଗନବାଡ଼ିକୁ ଆସିବେ ପିଲା। ସହାୟିକା ବିବାଦ ପାଇଁ 86 ଦିନ ହେବ ବନ୍ଦ ଥିଲା ବରଗଡ଼ ବ୍ରିଟ୍ କଲୋନୀ। ରାଜଧାନୀରେ ଛାତିଥରା ଦୁର୍ଘଟଣା। ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର, ସିସିଟିଭିରେ କଏଦ ହେଲା ଭୟଙ୍କର ଦୃଶ୍ୟ। କଲିକତା ବିଶ୍ୱକପ୍, ସ୍କଟଲ୍ୟାଣ୍ଡ ପରାସ୍ତ, ବିଜୟ ଧାରାକୁ ଫେରିଲା ଇଂଲଣ୍ଡ। କଲମ୍ବୋ ଓପନ ବିଦା, ଆୟାରଲାଣ୍ଡର ହେଲା ପ୍ରଥମ ବିଜୟ। କଲମ୍ବୋ, ଆଜି ଭାରତ ପାକିସ୍ତାନ ମହାମୁକାବିଲା। ପାକ୍ ଖେଳାଳିଙ୍କ ସହ ହାତ ମିଳାଇବା ମାମଲାରେ ରାଜ୍ୟସଭା ପ୍ରାର୍ଥିତ୍ୱ, ଅଶୋକ ପଣ୍ଡା କହିଲେ, ପୁରୁଖାକୁ ପ୍ରାଧାନ୍ୟ ଦେଲେ ଭଲ। ଜଟିଳ ହେଉଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଆଣିଲା ନୂଆ ମୋଡ଼। ଏପଟେ ସ୍ୱେଚ୍ଛାସେବୀ, ସେପଟେ ଠକେଇ। ଚାକିରି ନାଁରେ 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଡାକ୍ତର ସୁରେଶ୍ୱରୀ ସାଗରିକା ଜେନା ଗିରଫ। ରାହୁଲ ଗାନ୍ଧୀଙ୍କ ନୀତି ହେଉଛି ମିଛ କହିବା, ଜୋରରେ କହିବା ଏବଂ ଏହାକୁ ବାରମ୍ବାର ଦୋହରାଇବା, ଅମିତ ଶାହା। ଶାସନ ପରିବର୍ତ୍ତନ ଇରାନ ପାଇଁ ସର୍ବୋତ୍ତମ ପଦକ୍ଷେପ ହେବ, ପୁଣି ଖାମେନିଙ୍କୁ ଧମକ ଦେଲେ ଟ୍ରମ୍ପ। ଭାରତରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ, 100 ଦେଶରେ ନାହିଁ ପାକିସ୍ତାନ, ଆସିବେ 50 କମ୍ପାନୀ।